ଜଣାପଡ଼ିଲା ପ୍ରକୃତ ସତ। କିଏ ଏ ବହୁରୂପୀ? କ'ଣ ରହିଛି ସିରିଏଲର ଟ୍ୱିଷ୍ଟ? ଆଉ କ'ଣ ପାଇଁ ଏ ବହୁରୂପୀ ଏଣ୍ଟ୍ରି ମାରିଛି ସିନ୍ଦୁରର ଅଧିକାର ସିରିଏଲରେ? କିଏ ଆଣିଛି ଏ ବହୁରୂପୀକୁ? ଆରବ ଏବଂ ରଙ୍ଗୋଲିକୁ ଅଲଗା କରିବାକୁ କିଏ ଚାହୁଁଛି? କ'ଣ ଧନଶ୍ରୀ ଚାହୁଁଛି ନା ଦାମିନୀ? ତେବେ ଏ ଭିଡିଓରେ ଆପଣମାନେ ସବୁକିଛି ଜାଣିବାକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ତ ରଙ୍ଗୋଲି ହେଉଛି ପ୍ରକୃତ ଇତି, ଆଉ ଇତିଙ୍କର ସବୁକିଛି ଧୀରେ ଧୀରେ ମନେ ପଡ଼ିବ। ଏପର୍ଯ୍ୟନ୍ତ ଇତି ଜାଣିନାହାନ୍ତି ସେ ପ୍ରକୃତରେ ତାଙ୍କ ନିଜ ହଜବେଣ୍ଡକୁ ବାହା ହେଉଛନ୍ତି। ହେଲେ ପୁଣି ଏକ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି ସିନ୍ଦୁରର ଅଧିକାର ସିରିଏଲରେ। ହଠାତ୍ ଇତି ଭଳି ଦେଖାଯାଉଥିବା ପୁଣି ଏକ ନୂଆ ଝିଅଟି ଏଣ୍ଟ୍ରି ମାରିଛି ଏହି ସିରିଏଲରେ। ତେବେ ଆପଣମାନେ ସମସ୍ତେ ଭାବୁଥିବେ କିଏ ଏଇ ଝିଅ? ତେବେ ବନ୍ଧୁଗଣ, ଇଏ ହେଉଛି ଏକ ବହୁରୂପୀ। ସେ କେବଳ ଇତି ଭଳି ଦେଖିବାକୁ, ଆଉ ଅରିଜିନାଲ ଇତି ତ ରଙ୍ଗୋଲି। ତାକୁ ଆଣିଛନ୍ତି ଦାମିନୀ ଆଉ ମହିମା, କାହିଁକି ନା ମହିମା ଚାହାନ୍ତିନି କି ଆରବ ସହିତ ରଙ୍ଗୋଲିର ବାହାଘର ହଉ। ସେଥିପାଇଁ ଦାମିନୀ ଆଉ ମହିମା ନିଜ ଭିତରେ ଚାଲ ଖେଳିଛନ୍ତି, ହାତ ମିଳିଛନ୍ତି ପରସ୍ପର। ଦାମିନୀ ଏବଂ ମହିମା ଏ ଝିଅଟିକୁ ଟଙ୍କା ଦେଇ ଘରକୁ ଆଣିଛନ୍ତି ଏଇ ବଦମାସ ଦୁଇ ଜଣ, ଆଉ ତାଙ୍କୁ ଆରବଙ୍କ ସ୍ତ୍ରୀ ହେବାକୁ ବାଧ୍ୟ କରି କହିଛନ୍ତି। ଶେଷରେ ସେ ଝିଅଟି ମଧ୍ୟ ସେୟା ହିଁ କରିଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆରବ କ'ଣ ଜାଣିପାରିବ ତାର ନିଜ ଇତି କିଏ? ଆପଣଙ୍କର କ'ଣ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।